ଆଜି ମୁଁ ବନେଇଛି ଏମିତି ଏକ ଟ୍ରାଡ଼ିସନାଲ୍ ଓଡ଼ିଆ ପିଠା, ଯାହାର ସୁଗନ୍ଧରେ ଘର ସାରା ମହକି ଉଠିଲା। ନମସ୍କାର ବନ୍ଧୁଗଣ, welcome କରୁଛି ଦୁର୍ଜୟ ମୌସୁମୀ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଥିବେ ଆପଣ ସମସ୍ତେ ଭଲ ଥିବେ। ଆଜି ମୁଁ ବନେଇବି ମାଲପୁଆ ପିଠା। ମାଲପୁଆ ପିଠା ବନେଇବା ପାଇଁ ମୁଁ ଏଠି ନେଇ ନେଇଛି 500 ଗ୍ରାମ ସୁଜି ଆଉ 500 ଗ୍ରାମ ମଇଦା। ଆଉ 500 ଗ୍ରାମ ସୁଜି ଆଉ 500 ଗ୍ରାମ ମଇଦା ସାଙ୍ଗକୁ ମୁଁ 2 ଚାମଚ ଅଟା ଆଡ଼୍ କରିଛି, ଯାହାଦ୍ୱାରା ପିଠାଟି ବହୁତ ନରମ ଆଉ ସ୍ୱାଦିଷ୍ଟ ହେଇଥାଏ। ପିଠାଟି ନରମ ହେବା ପାଇଁ ମୁଁ ତିନିଟି ଇନଗ୍ରିଡ଼ିଏଣ୍ଟ ସେଥିରେ ଆଡ଼୍ କରିଛି। ଏଇଟିକୁ ମୁଁ ଆଗେ ପାଣି ଦେଇକି ବତାରିକି ଛାଡ଼ିଦେବି, କିଛି ମାନେ 5 ଘଣ୍ଟା ଖଣ୍ଡେ ଛାଡ଼ିଦେବି। ଦେଲେ ପିଠାଟି ଭଲ ଭାବରେ ଫୁଲିଯିବ। ଆଉ ସୁଜିକୁ ତ ବତାରି ରଖିଲି, ଜାଣିଥିବେ ସୁଜିଟି ଭଲସେ ଫୁଲିଯିବ। ଆଉ ଏଠି ମୋ ସ୍ୱାମୀଙ୍କୁ ମୁଁ ଅର୍ଡ଼ର ଦେଲି ନଡ଼ିଆଟିକୁ ଫଟେଇ ଦେବା ପାଇଁ। ସିଏ ବି ମୋ କଥାକୁ ମାନିକି ସୁନା ପିଲା ଭଳିଆ ନଡ଼ିଆଟିକୁ ଫଟେଇ ଦେଲେ। ଆଉ ମୁଁ ନଡ଼ିଆଟିକୁ କୋରି ନେଉଛି। ନଡ଼ିଆକୁ ନଡ଼ିଆ କୋରା ସେଥିରେ ଏଡ଼୍ କଲେ ସେଟାର ସ୍ୱାଦ ଆହୁରି ବହୁତ ବଢ଼ିଆ ଆସେ। ସେଥିପାଇଁ ମୁଁ ସେଥିରେ ନଡ଼ିଆ କୋରା ଏଡ଼୍ କରୁଛି। ଆଉ ନଡ଼ିଆଟିକୁ ବସିକି ଭଲ ଭାବରେ ମୁଁ କୋରି ନେଉଛି। ନଡ଼ିଆଟି କୋରା ହେଉଥିବା ଭିତରେ ସେଟା ବି ମୋର ରେଷ୍ଟରେ ଅଛି। ସୁଜି, ମଇଦା, ଅଟା ତା ସେଟା ମୋର ହେଇଗଲାଣି 5 ଘଣ୍ଟା। ତାପରେ ମୁଁ ସେଥିରେ ଏଡ଼୍ କରି ନେଇଛି ଦୁଇରୁ ତିନିଟା ପାଚିଲା କଦଳୀ। ପାଚିଲା କଦଳୀ ଏଡ଼୍ କରିଲେ ପିଠାର ସ୍ୱାଦ ଆହୁରି ତିନି ଗୁଣ ବଢ଼ିଯାଇଥାଏ। ନଡ଼ିଆ ତା ସାଙ୍ଗକୁ କଦଳୀ, ସୁଜି, ମଇଦା, ଅଟାର କମ୍ବିନେସନ୍ ବହୁତ ମସ୍ତ ହେଇଛି। ତ ଏଇ ପିଠାଟିକୁ ଫାଷ୍ଟ ଟାଇମ୍ ବନଉଛି। ଆଉ ସେଥିରେ ମୁଁ ଏଠି ମୁଁ 3ରୁ 4 କେତେ କପ୍ ଚିନି ଦେଇଛି। ଏଥିରେ ଚିନିକୁ କମ୍ ଦେବେନି କି ବେଶୀ ଦେବେନି। ଚିନି ଅନୁସାରେ ଏଇ ପିଠାଟିରେ ମୁଁ ଚିନି ଏଡ଼୍ କରିଛି। ମୋତେ ତ ଏସବୁ ପିଠା କେବେ ବି ବନା ଆସେନି। ପିଠାର ପ ବି ମୋତେ ଜଣା ନଥିଲା। ବାହାଘର ପରେ ସ୍ୱାମୀଙ୍କର ଆଦେଶରେ ମୁଁ ଏସବୁ ପିଠା ବନେଇବା ଶିଖୁଛି। ମୋ ଶାଶୁ ମାଆଙ୍କୁ କଲ୍ କରିକି ପଚାରିଲି। ଶାଶୁ ମା କହିଥିବା ନିର୍ଦ୍ଦେଶରେ ମୁଁ ସବୁ ପିଠା କରୁଛି। ଆଉ ମୋର ଏଇ ପିଠା ବନେଇବା ପ୍ରସ୍ତୁତିରେ କିଛି ବି ଭୁଲ ଥିଲେ ସାଙ୍ଗମାନେ କମେଣ୍ଟରେ ମୋତେ କହିବେ। ସବୁଟିକୁ ନଡ଼ିଆ, କଦଳୀ, ଚିନି, ଲୁଣ ସବୁକୁ ମିଶାଇ ନେଇଛି ଭଲ ଭାବରେ ବେଟର। ଏବେ ମୋର ବେଟର ପ୍ରସ୍ତୁତ ହେଇଯାଇଛି। କଢ଼େଇରେ ତେଲ ଗରମ ହେବା ପାଇଁ ମୁଁ ଛାଡ଼ି ଯାଇଥିଲି ଆଉ ତେଲଟି ବି ମୋର ଗରମ ହେଇଯାଇଛି ଭଲ ଭାବରେ। ଦେଖିପାରୁଥିବେ ସାଙ୍ଗମାନେ, ସେଥିରେ ବେଟରଟିକୁ ଏଡ଼୍ କଲା ପରେ ତେଲରେ ବଢ଼ିଆ ସେ ବବଲ୍ସ ଆସୁଛି। ମୋର ତେଲଟି ଭଲ ଭାବରେ ଗରମ ହେଇଯାଇଛି। ସେଇ ତେଲରେ ଗୋଟି ଗୋଟି କରି ପିଠାଟିକୁ ଛାଡ଼ି ଦେଉଛି। ପିଠାର ସ୍ମେଲଟି ବହୁତ ସୁନ୍ଦର ଆସୁଛି। ମୋତେ ନାହିଁ ଏବେରୁ ନାହିଁ ଖାଇବା ପାଇଁ ଇଚ୍ଛା ବଡ଼ ଜୋର ହେଲାଣି। ଆଉ ମୋତେ ତ ଏମିତିରେ ମନେ ହେଉଛି କଞ୍ଚା ଖାଇଦେବା ପାଇଁ, ବଟ୍ ୱେଟ୍ କରିବା ପାଇଁ ପଡ଼ିବ ଭାଜିବା ପାଇଁ। ତ ମୁଁ ଆଜି ଫାଷ୍ଟ ଟାଇମ୍ ପିଠା ବନଉଛି। ମୁଁ ତ ବହୁତ ଖୁସି ଅଛି। ମୋ ଠାରୁ ବେଶୀ ଖୁସି ମୋ ହଜବେଣ୍ଡ ଅଛନ୍ତି, କାରଣ ତାଙ୍କର ଫେଭରେଟ୍ ପିଠା ଆଜି ମୁଁ ବନଉଛି। ଆଉ ଆପଣମାନଙ୍କୁ ମାଲପା ପିଠା ଖାଇବା ପାଇଁ କେମିତି ଲାଗେ, ନିହାତି କମେଣ୍ଟରେ ଜଣେଇବେ। ଆଉ ଆପଣମାନେ ରଜ ସ୍ପେସିଆଲ କ'ଣ କ'ଣ ପିଠା ଘରେ ବନେଇଛନ୍ତି, ନିହାତି କମେଣ୍ଟରେ କହିବେ। ଆଉ ମୁଁ ତ ମୋ ଘରକୁ ଏ ବର୍ଷ ରଜରେ ଯାଇପାରିଲି ନାହିଁ। ଏଇ ବର୍ଷ ରଜଟି ମୋର ହାଇଦ୍ରାବାଦରେ ହିଁ କଟିଗଲା। ଆଉ ଏଇଠି ମୁଁ ସମସ୍ତଙ୍କୁ, ମୋ ଘର ଲୋକଙ୍କୁ ସମସ୍ତଙ୍କୁ ମୁଁ ମିସ୍ କରୁଛି। ମୋର ଶାଶୁଘର ଲୋକଙ୍କୁ ଆଉ ମୋର ବାପାଙ୍କ ଘର ଲୋକଙ୍କୁ ସମସ୍ତଙ୍କୁ ମୁଁ ମିସ୍ କରୁଛି। ଆଉ ମିସ୍ କଲେ କ'ଣ ପେଟ ପୁରିବ କି? ସେଥିପାଇଁ ମୁଁ କ'ଣ କହି ଭାବିଲି, ଘରକୁ ତ ଯାଇ ହେବ ନାହିଁ, ତ କିଛି ଗୋଟେ ଘର ପାଇଁ ସ୍ପେସିଆଲ ବନେଇବା। ଆଉ ତ ମୁଁ ବସି ବସି ଭାବୁଥିଲି, ଫୋନ୍ ସ୍କ୍ରୋଲ୍ କରୁଥିଲି, ଦେଖିଲି କି ମାଲପା ପିଠା ଡିସ୍ ଆସିଲା। ମୋ ଶାଶୁ ମାଆଙ୍କୁ ପଚାରିଲି, ସିଏ ମୋତେ ଗୋଟେ ଗୋଟେ କରି କହିଦେଲେ। ତ ମୁଁ ସେଇ ପ୍ରୋସେସ୍ରେ ଆରମ୍ଭ କରିଦେଲି। ଜାଣିନାହିଁ କେମିତି କ'ଣ ହେବ, ତଥାପି ଫାଷ୍ଟ ଟାଇମ୍ ଟ୍ରାଏ କରିଲି। ତା ଭିତରେ ଦେଖିପାରୁଥିବେ, ମୋର ଗୋଟେ ସାଇଡ଼୍ ମୋର ବ୍ରାଉନ୍ ହେଇ ଆସିଛି ପିଠାଟି। ସେଟିକୁ ମୁଁ ଓଲଟେଇ ଦେଲି ଏ ସାଇଡ଼୍କୁ। ଆଉ ଗୋଟିଏ ସାଇଡ଼୍କୁ ଭଲ ଭାବରେ ବ୍ରାଉନ୍ ଏଇ ହେବା ପାଇଁ ପିଠାଟିକୁ ଛାଡ଼ିଦେଲି। 5 ମିନିଟ୍ ଭାଜି ହେବା ପାଇଁ ଛାଡ଼ିଦେବା। ପିଠାଟିର ବାସ୍ନା ବହୁତ ସୁନ୍ଦର ଆସୁଛି। ମୋତେ ତ ବହୁତ ଟେଷ୍ଟି ଲାଗୁଛି। ଆଉ ଏଇ ଯେଉଁ ଗରମ ହେଉଛି ଏ ରୋଷେଇ ଘରେ, ଏଇ ଗରମରେ ଏ ପିଠା ବନେଇବା ବହୁତ ମହେଙ୍ଗା ପଡ଼ୁଛି। ତଥାପି କିଛି ନାହିଁ, ପିଠା ଖାଇବି ନା, ସେଇ ଖୁସିରେ ମୁଁ ଲାଗି ପଡ଼ିଛି ପିଠା ବନେଇବା ଇଏରେ। ଆଉ ପିଠାଟି ବି ମୋର ହେଇ ଆସିଲାଣି, ଭଲ ଭାବରେ ଭାଜି ହେଇଗଲାଣି। ତାକୁ ମୁଁ ଭଲ ଭାବରେ ତେଲରୁ ଛାଣି ନେଉଛି। ପିଠାଟି ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ବ୍ରାଉନ୍ ହେଇଛି। ବେଶୀ ଭାଜିବାନି, ବେଶୀ ଭାଜିଦେଲେ ପୁଣି ଟାଣ ହେଇଯିବ। ଏଥିପାଇଁ ତାକୁ ଏମିତି ନର୍ମାଲ ବ୍ରାଉନ୍ କରିକି କାଢ଼ି ନେବା। ପିଠାଟି ଦେଖନ୍ତୁ, ବହୁତ ଦେଖିକି ତ ବହୁତ ସ୍ୱାଦିଷ୍ଟ ଲାଗୁଛି। ମୋର ତ ଫେଭରେଟ୍ କହିତେ ଗଲେ ମାଲପା ପିଠା। ମୋ ଜେଜେମା ବନଉଥାନ୍ତି ଯେତେବେଳେ ମାଲପା ପିଠା ନୁହଁ ନା, ମୁଁ ତାଙ୍କ ପାଖରେ ତାଟିଆ ନେଇକି ଜଗିକି ବସୁଥାଏ। ସେ ପିଠା ବନେଇକି ଥାଳିରେ ରଖିବା ଆଗରୁ ମୋର ତାଟିଆରେ ଆଗେ ରଖୁଥାନ୍ତି। ମୋତେ ତ ବହୁତ ବଢ଼ିଆ ଲାଗେ। ଦେଖିପାରୁଥିବ ସାଙ୍ଗମାନେ, ବହୁତ ସୁନ୍ଦର ଭାବରେ ପିଠା ହେଇଛି। ଚାଲନ୍ତୁ ଟେଷ୍ଟ କରେଇବା। ତ ମୁଁ ଏଇଠି ମୋ ପାଣ୍ଡେ ବାବୁଙ୍କୁ ଦେଇଛି ଟେଷ୍ଟ କରିବା ପାଇଁ ଗରମ ଗରମ ପିଠା। ସେ ଟେଷ୍ଟ କରିକି କ'ଣ କହିଲେ, ବହୁତ ଟେଷ୍ଟି ହେଇଛି। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି